ହ୍ୟାଲୋ, ଆଉ କାର୍ଯ୍ୟ ବିଳମ୍ବ କରିବା ନାହିଁ। ଆମେ ଯାହାଙ୍କ ହାତରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥାନ୍ତେ, ଯଦି ସଭା ନଥିବ ପର୍ଯ୍ୟାୟରେ, ମୁଁ ତାଙ୍କୁ କହୁଛି ଆସିବାକୁ। ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆଜିର ଯେ ଆୟୋଜକ ଆମର ମାନେ ଜଗତସିଂହପୁର କଣ, ରାଜ୍ୟର ସମସ୍ତ ପାଟରା ସେବକ ମାନେ, ଆପଣମାନେ ଜାଣିବା ଦରକାର, ଜଗନ୍ନାଥ ମନ୍ଦିରରେ ଯେମିତି ପୂଜା ପଣ୍ଡା, ଶିକାରୀ, ଦଇତାପତି, ବହୁତ ସେବକ ଅଛନ୍ତି, ତା ଭିତରେ ଗୋଟେ ମଧ୍ୟ ପାଟରା ବେଶୋଇ ଗୋଟେ ସେବା ଅଛି। ସେମାନେ ମଧ୍ୟ ଜଗନ୍ନାଥଙ୍କର ବର୍ଷ ସାରା ସେବା କରନ୍ତି। ସେଇ ସେବା ଭିତରେ ହଉଛି ପାଟରା ସେବା, ମାନେ ଯାହାକୁ ଯୋଉ ବନ୍ଧୁ ମିଳନର ଆୟୋଜନ କରିଛନ୍ତି, ମୁଁ ଯାହା ପାଇଁ ଆମେ ଆଜି ସବୁ ଏକାଠି ହେଇଛେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣଙ୍କୁ, ଆପଣଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ ଶଙ୍ଖରେ ପୁରେଇ ଚକ୍ର ଆରୁହା କରି ରଖନ୍ତୁ। ଆପଣଙ୍କର ଦୀର୍ଘାୟୁ ହଉ। ଯୋଉ ବନ୍ଧୁ ମିଳନର ଆୟୋଜନ କରାଯାଇଛି, ଯେଉଁ ଅର୍ଗାନାଇଜ ମାନେ ଆମେ ଯୋଉ ପାଟ ସେବା ଦୁର୍ଯ୍ୟୋଧନ ସାହୁଙ୍କର ସହାୟତାରେ ଦୀର୍ଘ 7 ବର୍ଷ ଧରି ଯୋଉ ରାକ୍ଷୀ ନେଇକିରି ଯାଉଛେ ପାଟୁଆ ସେବକଙ୍କ ସହଯୋଗରେ, ସିଏ କେମିତି ବଞ୍ଚି ରହିବ, ଏଇଟା ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। କାରଣ ଦୁର୍ଯ୍ୟୋଧନ ବାବୁଙ୍କର ବୟସ ହେଇଗଲାଣି। ଦୁର୍ଯ୍ୟୋଧନ ବାବୁଙ୍କର ପରିବାର, ତା ସ୍ତ୍ରୀ, ସେମାନଙ୍କ ସହଯୋଗରେ ଇଏ ପାଟରା ସେବା ଚାଲିଥିଲା। ଆପଣମାନଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଯୋଉ ପାଟ ସେବା ପାଟରା, ସିଏ କେମିତି ବଞ୍ଚି ରହିବ, ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ଏବଂ ଆପଣ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପରିବାରର ଉନ୍ନତି କରନ୍ତୁ, ଏହା ହିଁ ମୋର ଆପଣଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ମଞ୍ଚାସୀନ ଦୁର୍ଯ୍ୟୋଧନ ସାହୁ ମହୋଦୟ ଏବଂ ଦେବେନ୍ଦ୍ର ସାହୁ ମହୋଦୟ, ଚିତ୍ତ ଚିରଞ୍ଜୟ ସାହୁ ମହୋଦୟ, ଆଶିଷ ସାହୁ ମହୋଦୟ ଏବଂ ଶିବ ମହାନ୍ତି ଏବଂ ଡକ୍ଟର ଦଲାଲ, ରବି ଲେଙ୍କା, ଦୀପକ ବାବୁ ଏବଂ ଅନ୍ୟମାନେ ସମସ୍ତଙ୍କୁ ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଶେଷରେ ଯେଉଁ ବନ୍ଧୁ ମିଳନର ଆୟୋଜନ କରାଯାଇଛି, ସମସ୍ତ